ଓଁ ଶ୍ରୀ ସୂର୍ଯ୍ୟାୟ ନମଃ। ଓଁ ଜବାକୁସୁମଶଙ୍କାଶଂ କାଶ୍ୟପେୟ ମହାଦୁତିಂ ଧନ୍ତାରି ସର୍ବପାପାଗ୍ନୋ ପ୍ରଣତସ୍ମି ଦିବାକରମ୍। ଆଜି ଆମମାନଙ୍କର ପରମ ସୌଭାଗ୍ୟ, ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଓଡ଼ିଶାର ସମସ୍ତ ଭକ୍ତମାନଙ୍କୁ ଠାକୁର ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସଙ୍କ ପାଦ ତଳେ ତାଙ୍କର ସୁଖ ସମୃଦ୍ଧି ନିମିତ୍ତ ମୁଁ ପ୍ରାର୍ଥନା କରୁଛି। ଆଜି ବିଶ୍ୱର ଯେତେବେଳେ ଅଶାନ୍ତି ବଳୟ ଭିତରେ ସାରା ସମାଜ କଷ୍ଟ ଜର୍ଜରିତ, ସେହି ସମୟରେ ଓଡ଼ିଶାରେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ସମସ୍ତଙ୍କ ପାଇଁ ଭଗବାନ ସୂର୍ଯ୍ୟ ଦେବତାଙ୍କ ପାଖରେ ଆମେ ଅତି କାତର ଭାବରେ ପ୍ରାର୍ଥନା କରିବା। ହେ ସୂର୍ଯ୍ୟ ଦେବତା, ହେ ଭାସ୍କର ଦେବତା, ହେ ରେବୟ ଦେବତା, ତୁମର ଶ୍ରୀଚରଣରେ ଆମେ ବନ୍ଦନା କରୁଛୁ। ସାରା ବିଶ୍ୱକୁ ଶାନ୍ତି ଓ ସମୃଦ୍ଧିରେ ଭରିଦିଅ, ଯେପରିକି ପ୍ରତ୍ୟେକ ମଣିଷ ତାର ନିଜତ୍ୱ ବା ନିଜସ୍ୱ ଯେଉଁ ଆତ୍ମା ବୁଦ୍ଧି ଅଛି, ତାର ବିକାଶ କରିବା ପାଇଁ ନିଜକୁ ସଦା ଚେଷ୍ଟିତ କରନ୍ତୁ। ଆଜି ଏହି ମହାବିଷୁବ ସଂକ୍ରାନ୍ତିରେ ଓଡ଼ିଶାର ନବବର୍ଷ ପାଳନ ଅଭିଲକ୍ଷେ ଅଭିମୁଖ୍ୟ ହେଉଛି। ସାରା ଜଗତ ଯେତେବେଳେ ବସନ୍ତର ଶେଷ ପାହାଚରେ ପହଞ୍ଚିଛି ଆଉ ଏଇ ଯେଉଁ ଗ୍ରୀଷ୍ମ ଋତୁର ଆଗମନ ହେଉଛି, ତାହାର ପ୍ରାରମ୍ଭରେ ଏଇ ଯେଉଁ ସୌର ବର୍ଷର ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ରୂପରେ ଆଜି ସାରା ଓଡ଼ିଶାରେ ପାଳନ ହେଉଛି। ଏହାର ସାମାଜିକ ଏବଂ ଆଧ୍ୟାତ୍ମିକର କଥା କହିବାକୁ ଗଲେ ଆମେ ଗୋଟିଏ କଥା ମନେ ପକାଇବା। ଏଇ ଜଗତ ସୃଷ୍ଟିକର୍ତ୍ତା ଯେ ପରମେଶ୍ୱର, ତାଙ୍କର ମହିମା ବହୁ ଭାବରେ ପ୍ରଚାରିତ ହୁଏ। ଏଇ ମହାବିଷୁବ ସଂକ୍ରାନ୍ତି ଗୋଟିଏ ମଧ୍ୟ ତାର ଅନ୍ୟାନ୍ୟ ଏକ ରୂପ, ଯେଉଁଠାରେ କି ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଆଜି ପୂଜା କରିବାର ବିଶେଷ ସମୟ ସୃଷ୍ଟି ହେଇଛି। ସକାଳୁ ପ୍ରତ୍ୟେକ ମା ମାନେ ଏଇ ତୁଳସୀ ଚଉରା ମୂଳରେ ତାଙ୍କର ସ୍ନାନାଦି କର୍ମ ସାରି ତୁଳସୀ ଚଉରାକୁ ବିଶେଷ ଭାବରେ ପୂଜା କରିବା ଏବଂ ତାଙ୍କ ଉପରେ ଜଳପାତ୍ର ସ୍ଥାପନ କରି ଏକ ଅବିରତ ଧାରରେ ପୁରା ଗ୍ରୀଷ୍ମ କାଳରେ ଗୋଟେ ମାସ ଧରି ଯେ ତୁଳସୀ ଦେବତାଙ୍କୁ, ତୁଳସୀ ଚଉରାକୁ ଆମେ ଜଳାସିକ୍ତ କରିବା, ଯେପରି ସାରା ପୃଥିବୀ ଆମର ଏ କୃଷ୍ଣ ପ୍ରଭାବରୁ ଶାନ୍ତ ଏବଂ ସୁଶୀତଳ ସମସ୍ତ ଜନସମାଜ ଅନୁଭବ କରନ୍ତି। ଏହି ପ୍ରାର୍ଥନା ସମସ୍ତ ଓଡ଼ିଆ ବଧୂ ବା ଓଡ଼ିଆ କନ୍ୟାମାନେ ପ୍ରାର୍ଥନା କରିଥାନ୍ତି। ସବୁଠାରୁ ଆନନ୍ଦର କଥା, ଭଗବାନଙ୍କର ଏଇ ଯେଉଁ ବିଶ୍ୱ ରୂପର ଯେଉଁ ବିଶ୍ୱ ନିୟନ୍ତା, ଆଜି ମହାବିଷୁବ ସଂକ୍ରାନ୍ତିରେ ସେଇ ସୂର୍ଯ୍ୟ ଦେବତା ରୂପରେ ତାଙ୍କ ରୂପକୁ ସମସ୍ତେ ଆଜି ବରଣ କରିଥାନ୍ତି ବା ପୂଜା କରିଥାନ୍ତି। ଆମକୁ ମନେ ରଖିବାକୁ ହେବ, ଭଗବାନଙ୍କର ଏଇ ଯେଉଁ ବିରାଟ ରୂପ, ସୂର୍ଯ୍ୟ ଦେବତାଙ୍କର ରୂପରେ ଆମେ ଯେଉଁ ପୂଜା କରୁଛନ୍ତି, କାହିଁକି ନା ଭଗବାନଙ୍କର ତାଙ୍କର ଯେଉଁ ରୂପ ସବୁ ସବୁଠାରେ ପ୍ରକାଶ ପାଉଥିଲେ ମଧ୍ୟ ମଣିଷ ସମାଜ ବା ମଣିଷ, ସାଧାରଣ ମଣିଷମାନେ ତାହା ଜାଣିପାରନ୍ତି ନାହିଁ। କିନ୍ତୁ ଯେତେବେଳେ ସେମାନେ ନିଜର ହୃଦୟବତ୍ତାକୁ ଅନୁଭବ କରନ୍ତି, ଯାହାକି ବିବେକାନନ୍ଦ କହୁଥିଲେ ଯେ "Each soul is potential divine", ପ୍ରତ୍ୟେକ ମଣିଷ ଭିତରେ ଥିବା ଦେବାତ୍ମାର ପରିପ୍ରକାଶ କରିବାର ଇଏ ଗୋଟିଏ ବିଶେଷ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ କି ମଣିଷ ତା ଭିତରେ ଥିବା ଦେବାତ୍ମାକୁ ସର୍ବ ବିଶ୍ୱ ନିୟନ୍ତାଙ୍କ ନିକଟରେ ପ୍ରକାଶ କରିବାର ଯେ ସୁଯୋଗ ବା ପୂଜା କରିବାର ଯେଉଁ ସୁଯୋଗ ବା ଏକ ବିକଶିତ କରିବାର ଯେଉଁ ରାସ୍ତା, ସେଇ ରାସ୍ତା ଏତେ ଫୁଟି ଉଠୁଛି। ଏଇ ମହାବିଷୁବ ସଂକ୍ରାନ୍ତିରେ ଆମେ ସମସ୍ତେ ଓଡ଼ିଆର ଅଧିବାସୀ ରୂପରେ, ଓଡ଼ିଶାର ଅଧିବାସୀ ରୂପରେ ଆମେ ମନେ ପକାଇ ନିଜର ସ୍ୱରୂପକୁ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା କରିବା। ଆଜି ଏଇଥିପାଇଁ ମହାବିଷୁବ ସଂକ୍ରାନ୍ତିରେ ସ୍ୱାମୀ ଆଶ୍ରୟାନନ୍ଦ ମହାରାଜଙ୍କର ଏହା ହେଉଛି ସମସ୍ତଙ୍କ ନିକଟକୁ ବାର୍ତ୍ତା ଏବଂ ଶୁଭେଚ୍ଛା। ହରି ଓମ୍ ତତ୍ସତ୍।